ଜଗନ୍ନାଥ। ମିଷ୍ଟର ଜେନା, ଯେଉଁ ଆଇଡ଼ିଟା ମିଷ୍ଟର ଜେନା, ବଢ଼ିଆ କମେଣ୍ଟ ଗୋଟେ କରିଛନ୍ତି। ଯାହା ହଉ, ଧନ୍ୟବାଦ। ଆପଣଙ୍କର କମେଣ୍ଟଟା ବି ପଢ଼ି ମୁଁ ବହୁତ ଖୁସି ହେଲି। ଲେଖିଛ କି, ଭାଇ, ମଣିଷ ତ ତାମିଲନାଡ଼ୁ, କେରଲା ସବୁଆଡ଼େ ଯାଇକି ଖଟି ଖଟିକି କେବେ ବି ପଇସା ହେଉନି, ଆଉ ଫେସବୁକରେ ତୁମେ ଯେଉଁ କହୁଛ, ସତରେ କ'ଣ ଫେସବୁକରେ ଏତେ ପଇସା ମିଳେ? ଭଲ କଥା। ମୁଁ ବି ସେଇଆ ଭାବୁଥିଲି। ମୁଁ ବି ଏବେ ଏଇଠି ଆମ କମ୍ପାନୀରେ ଜଣେ, ସିଏ ବି ଏବେ ଫେସବୁକରୁ ଅର୍ନିଂ କଲାଣି, ତାର ହେଇଗଲାଣି 7-8 ବର୍ଷ। ମୁଁ ବି କନଫ୍ୟୁଜରେ ଥିଲି ଯେ ଫେସବୁକରୁ ସତରେ ପଇସା ମିଳେ? ମୋତେ ବି ବିଶ୍ୱାସ ନଥିଲା। କିନ୍ତୁ ହଁ, ସତରେ ପଇସା ମିଳେ, କାହିଁକି ମୁଁ ନିଜେ ଆଖିରେ ଦେଖିଛି। ଆଉ ସେ ପେମେଣ୍ଟ ବି ଉଠାଉଛନ୍ତି, ତାଙ୍କ ଆକାଉଣ୍ଟକୁ ବି କେମିତି ଟ୍ରାନ୍ସଫର୍ କରୁଛନ୍ତି, ସେୟା ମୁଁ ଆଖିରେ ଦେଖିଛି। ପ୍ରକୃତରେ ପଇସା ମିଳେ। କିନ୍ତୁ ତମେ ତ ଏବେ ନୂଆ କ୍ରିଏଟର ଜଣେ। ମୁଁ ତମ ଏଇ ଥମ୍ବନେଲରେ ଏବେ ତମର ସେଇ ଆଇଡ଼ିଟାକୁ ମେନସନ୍ କରିପାରୁନି, କାହିଁକି ନା ମୋତେ ଇଏ ଜଣା ନାହିଁ। କାଇନ୍ ମାଷ୍ଟର ମୁଁ ଚଲେଇ ଜାଣୁନି। ସେଇ ଆପ୍ସଟା ମୁଁ ଡାଉନଲୋଡ଼ କରିଛି, କାଇନ୍ ମାଷ୍ଟର ମୁଁ ଚଲେଇ ଜାଣୁନି। ଯଦି କାଇନ୍ ମାଷ୍ଟର ଚଲେଇବାର ମୁଁ ଶିଖିଯିବି, ସେଇ ଦିନଠୁ ମୁଁ ଯିଏ ଯିଏ ଭାଇମାନେ ସମସ୍ତେ ଯେଉଁ କମେଣ୍ଟ କରୁଛ, ମାନେ ତୁମର ଆଇଡ଼ିଟାକୁ ବି ମୁଁ ସେଠି ମେନସନ୍ କରିଦେବି। କାହିଁକି ନା ମେନସନ୍ କଲେ ତୁମର ଆଇଡ଼ି ବି ମାନେ ଗ୍ରୋ କରିବ। କିନ୍ତୁ ମୁଁ କରିପାରୁନି, କାହିଁକି ମୋତେ କାଇନ୍ ମାଷ୍ଟର ଚଲେଇ ଆସୁନି। ଆପ୍ସ ଡାଉନଲୋଡ଼ କରିଛି। ଯଦି ଶିଖିଗଲେ ମୁଁ ତୁମକୁ ସବୁ ଭିଡ଼ିଓ ବନେଇ ବନେଇକି ସବୁ ମୁଁ ଭିଡ଼ିଓ ଜରିଆରେ ଜଣେଇବି। ଠିକ୍ ଅଛି, ଜୟ ଜଗନ୍ନାଥ।